ଏବେ ଦେଖନ୍ତୁ ମୋ ବୁଢ଼ୀ ମା ସାଙ୍ଗରେ ମୁଁ କେମିତି ମଜା କରୁଛି ତମେ ଏବେ ଦେଖନ୍ତୁ। ସାନ ବୋଉ ବା କ'ଣ ତତେ ପଚାରୁଛୁ ବା? କ'ଣ କିଲୋ ସାନ ବୋଉ? ହଁ କ'ଣ କହୁଛ ବା? ଭାଇ କହିବୁ ଟିକେ ଚଞ୍ଚଳ ଯାଅ ଭାରି। କ'ଣ କହୁଛ? ତମେ ମୋଟରେ କାହିଁ ଚାଲ 5 କିଲୋ ବେଟା ଗଞ୍ଜିଆ ହୋଟେଲ ବଡ଼ ହୋଟେଲ ବଜାଉଛି ତା ସାନ ବୋଉ ଯାଉଛି କହିଲୁ ବା ତମ ସାନ ବୋଉ ଲୋ, ବଜାରରେ କ'ଣ କାମ ହେଉଛି? ଆମ ବର୍ଷରେ ହଁ ଆମ ବର୍ଷରେ ରୁଆ ହଉଛି। ଧାନ ରୁଆ ହେଉଛି ହଁ ରୁଆ ସରିଯିବ ଏଇଟା ନା ଏବେ ସରିବନି। ଆଉ କ'ଣ କହୁଛ ବା? କାହିଁ ମୋତେ ହଲଉଛି ଭାଇ? ସାନ ବୋଉ ଏ ସାନ ବୋଉ ବିଆ କଥା କହୁଛି ବିଆ କଥା କହୁଛି। ମୁଁ ତାର ଭିଡ଼ିଓ କରି ଛାଡ଼ୁଛି ତୁ କାହିଁକି? ଇଆଡ଼େ କୁଆଡ଼େ ପଶିକି ଆଇଛି 5 ଆଡ଼େ ବାଟ। ସାନ ବୋଉ କାଙ୍ଗୁଡ଼ା ସେମିତି ହଉଛି। ହଁ ମୁଁ ଯିବି କାହିଁ ତୋ ଘରକୁ ଯିବି? ମୁଁ ପଲେ ଛୁଆ ଛାଡ଼ିକିରି। ତମ ପାଇଁ ଗୋଟେ ବାହାଘର ପ୍ରସ୍ତାବ ଦେଖିଛି। କି ବାହାଘର? ମୁଁ ଦେଖିଛି ବା। ହଁ ଦେଖିଛୁ ଆମେ କରିଦେବୁ ଗୋଟେ ମୋ ପାଇଁ ଆଉ। ହବ ଟି? ହଁ ସାନ ବୋଉ ଏ କାନ ଫୁଲଟା ଦେଲ। କେତେ କାନ ଫୁଲଟା ଦେବି କିଲୋ ମୋ ଛୁଆର ଅଛନ୍ତି। ସାନ ବୋଉ ସାଡ଼େ ଭଲ ସୁନାଟା ଲୋ। ଯା ତୁ ସାଡ଼େ ତାକୁ କହିବୁ ଚଞ୍ଚଳ ଆସିବ। ସାନ ବୋଉ ଶୁଣିଲ ଶୁଣୁନ ଟିକେ। କେତେ ବା କ'ଣ କହୁଛୁ? ତମେ ଟିକେ ଶୁଣୁନ। କ'ଣ କହୁଛୁ? ଯୋଉ କାନ ଫୁଲଟା ଦେଲ। କାହିଁକି ବା କେତେ ଦେବି? ମୋର ଛୁଆ ନାହାନ୍ତି ମୋର ଯୋଡ଼ାଏ ଛୁଆ। ତାକୁ କହିବୁ ଚଞ୍ଚଳ କିନା କାମ ଛାଡ଼ିକି ଯା। ସତରେ ତମେ ବାହା ହବ? ହଁ ହଁ ବାହା ମାନେ ଯୋଡ଼ାଏ ଛୁଆ ଛାଡ଼ିକି ଆସିବେ ଆଉ। ତାହେଲେ ମୁଁ ବୁଝୁଛି। ତୁ ବୁଝୁଛୁ କୁଆଡ଼େ ବା? ପଠାଣ ଘରେ କଣ୍ଡରା ଘରେ କଣ୍ଡରାରେ ଆଉ କଣ୍ଡରା ଘରେ ମୁତିବାକୁ ଯିବୁ ତା ମୁହଁରେ ନା? କଣ୍ଡରା ଘରେ ମୁତିବାକୁ ସାନ ବୋଉ ବା ମାରିଦେବି ସେଇ ଖାଇ ଛୁଆ ଭାଇ ଖାଇ ଛୁଆ। ଏତେ କଥା ଶୁଣିଛୁ ତେବେ ତୋ ଚେତୁନୁ ଅଛି। କ'ଣ କରିବି ଲୋ ସାନ ବୋଉ? ଯାଉନି କଣ୍ଡରା ଘରେ ସାନ ବୋଉ ମୋଡ଼ିଦେବି ତମକୁ ଦେଖା। ମୁଁ ତ ବଢ଼ିଆକୁ ଛୋଡ଼ିବାକୁ ମୁଁ ଡାକୁନି ତତେ ଯା। ମୁଣ୍ଡରୁ କାଢ଼ି ଦଉନ। କାହିଁ ମୁଣ୍ଡରୁ କାଢ଼ିଦେବି? ନା। ମୋ କି ଘଇତା ହେଉଛି କି? ଶୁଣୁନ ନଣ୍ଡା କାହିଁ ହେଇଛ? ନଣ୍ଡା ହେଇଛି ମୋ ଘଇତା ମରିଗଲା। ହଁ ବୟା ଘଇତା ମରିଗଲା। ବଇଆ ଘଇତା କଣ୍ଡରା ଘଇତା ମରିଗଲା। ପମା ହଁ ସାନ ବୋଉ ଏ ସାନ ବୋଉ ତୁ ଯାଇ ଚଞ୍ଚଳ କହିବୁ ତୁ ଦେଖି ତମ ଦାନ୍ତ ଅଛି ନା ଝଡ଼ିଗଲି। ଦେଖି ଏ କାନ ଫୁଲଟା ଦେଲ। କେତେ ବା ନାହିଁ କରୁଛେ ମୁଁ ଯା ବାରି ନିଅ ମାତ ନିଅ। ଅନେଇଲୁ ଯା ବାରି କହୁଛି ଚଞ୍ଚଳ। କେସ୍ ଦେଇଦେବି ତମ ନାଁରେ ମତେ ମାରୁଛ। ହଁ କେସ୍ ଦେଇଦେବି। କେସ୍ କରି ବିଆ କେସ୍